ରେଲୱେ ପୋଲିସ କର୍ମଚାରୀ କ'ଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ, ଇଏ କେବେଠାରୁ ଚାଲିଛି? ଯେ ସେ ପିଲା ସୌମ୍ୟ ରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ଼ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କ'ଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯୋଉ ଯିଏ ଯୋଉଠି ପୋଷ୍ଟେଡ ହବ, ସିଏ ସେଇଠି କାମ କରିବ। ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ, ଇଏ କେବେଠାରୁ ଚାଲିଛି? ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50 50 ଜିମ୍ ରହିଛି ଏବଂ 50 100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କ'ଣ କରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡ଼ିକିରି କେବଳ ବେପାର କରୁଛନ୍ତି ଏଇ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି